ବୁଲିବା ପାଇଁ ଡାକିକି ସାଙ୍ଗ ମୋ ସହ ଏମିତି କଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ସଣ୍ଡେ। ସେଇ ପାଇଁ ଆଜି ନିଦ ଭାଙ୍ଗିଲା ଦିନ 12ଟାରେ। ସକାଳେ ଏତେ ଜଲ୍ଦି ଉଠି ମନ ଜମା ମାନିଲାନି। ସେଇ ପାଇଁ ପୁଣି ଆଉ ଥରେ ଶୋଇପଡିଲି। 12ଟା ହିଁ ଏମିତି ଯେ ବେଡରୁ ଉଠିବା ପାଇଁ ଆଦୌ ଇଚ୍ଛା ହେଲାନି। ଦିନ 4ଟାରେ ମୋର ଅଧରାତ୍ରି ହବା ସମୟରେ ସାଙ୍ଗର କଲ୍ ଆସିଲା। ଭାଇ, କୋଉଠି ଅଛୁ? ଘରେ ଅଛି ରେ, ଶୋଇଛି। ଆମ ଘରକୁ ଆସ ତ, ତୋ ପାଇଁ ଗୋଟେ ବଢିଆ ସରପ୍ରାଇଜ ରଖିଛି। କଣ ସରପ୍ରାଇଜ ବେ? ଆସେ, ତୁ ଜାଣିନବୁ। ସରପ୍ରାଇଜ ଶୁଣିକି ତ ମୁଁ ଖୁସି ହେଇଗଲି। ଦେଇକି ମୁଁ ଖୁସିରେ ରେଡି ହେଇ ତାଙ୍କ ଘର ପାଖକୁ ଚାଲିଲି। ସଣ୍ଡେ ମାନେ ଆଜି ତ ପୁରା ଫନ୍ ଡେ। ଏମାନଙ୍କର ତ ଆଜି ମାଛ ଧରା ଡେ। ତାପରେ ମୁଁ ମୋ ଡେଷ୍ଟିନେସନରେ ପହଞ୍ଚିଗଲି। ପହଞ୍ଚିଲା ପରେ ସେ ମତେ ଦେଖିକି ଯେମିତି ହସିଲା, ମୋ ମୁହଁରେ ତ ଆଉ ହସ ଅଟକି ହେଲାନି। ମୁଁ ବି ଦାନ୍ତ ଦେଖେଇ ଦେଖେଇ ହସିଦେଲି। କିନ୍ତୁ କିଏ ଜାଣିଥିଲା ଏ ଖୁସି ଆଉ ବେଶୀ ସମୟ ନୁହଁ ବୋଲି। ତାପରେ ମତେ କହୁଛି, ଆମ ଗାଁରେ ଟ୍ରାନ୍ସଫର୍ମର 2 ଦିନ ହେଲା ପୋଡି ଯାଇଛି। ମୁଁ ଦେଖିନାହିଁ, ଦିଟା ଫ୍ୟାନ ଚଲେଇକି ଶୋଇଯାଇଥିଲି। ତାପରେ ଆମ ବିଚରା ଇନଭର୍ଟର କୋମାକୁ ପଳେଇଛି। ଏଇଟା ଶୁଣି ମୋ ମୁହଁର ହସ କୁଆଡେ ଉଭେଇ ଗଲା। କଣ ବି ଆଉ କରିବି, ଆସି ତ ସାରିଛି। ସେଇ ପାଇଁ ଲାଗିଗଲି ପେସେଣ୍ଟ କୁ ହସ୍ପିଟାଲ ନେବା ପାଇଁ। ଜଲ୍ଦି ଜଲ୍ଦି ଆମେ ଦି ଜଣ ପେସେଣ୍ଟ କୁ ବେଡ ରେ ଉଠେଇ, ଡ୍ରେସ ପିନ୍ଧେଇ ବାଇକ ରେ ବସିବା ପାଇଁ ନେଇଗଲୁ। ବ୍ୟାଟେରୀ ଦେଖା ହଉଛି ଛୋଟ, କିନ୍ତୁ ତାର ଓଜନ 80 କିଲୋ ଉପରେ। ତାପରେ ତାକୁ କେତେ କଳେ ବଳେ କୌଶଳେ କେତେ କଷ୍ଟ କରି ତାକୁ ବାଇକ ରେ ବସେଇ ଦେଲୁ। ଏତେ କଷ୍ଟ କଲା ପରେ ଟିକେ ପୋଜ ମାରିବା ତ ହଉଛି ନା। ଯେହେତୁ ପେସେଣ୍ଟ କୋମାରେ ଅଛି, ସେ ତ ଏକା ବସି ଯାଇପାରିବନି। ସେଇ ପାଇଁ ଆମେ ଦୁଇ ଜଣ ବାହାରି ଗଲୁ ତାକୁ ହସ୍ପିଟାଲ ନେଇ। ସେଠି ପହଞ୍ଚିଲା ପରେ ପେସେଣ୍ଟ କୁ ବେଡ ରେ ଶୋଇଦେଲେ। ଡକ୍ଟର ଦେଖିକି କହିଲେ, ୟାକୁ ତ ସକ୍ ଟ୍ରିଟମେଣ୍ଟ ଦବା ପାଇଁ ପଡିବ। ଦେଇକି ଆମେ ସଙ୍ଗେ ସଙ୍ଗେ ପ୍ଲଗ ଟିକୁ ସକେଟ ରେ ଲଗେଇବା ପାଇଁ ଚାଲିଲୁ। ଦେଖିଲା ବେଳକୁ ପ୍ଲଗ ଟି ସକେଟ ରେ ପଶୁନି। ଯିଏ ମତେ ଏଇ ସଣ୍ଡେ ରେ ଖଟେଇଲା ମିଛ କହି, ସେଇ ଲୋକ କହିଲା, ଗୋଟେ ତାର ହେଲେ ଗୋଟେ ତାରର ଗୋଟେ ପାଖ ନ୍ୟୁଟ୍ରାଲ ଆଉ ଗୋଟେ ପାଖ ଫେଜ ରେ ଲଗେଇ ଦେଲେ, ସେଇ ଦୁଇଟା ତାରକୁ ସକେଟ ରେ ଲଗେଇ ଦେଲେ ସକ୍ ଟ୍ରିଟମେଣ୍ଟ ସକ୍ସେସଫୁଲି ଚାଲିବ ଆଉ ଇନଭର୍ଟର ହାର୍ଟ ବିଟ୍ ବି ଫେରି ଆସିବ। ସତକୁ ସତ ହାର୍ଟ ବିଟ୍ ବି ଫେରି ଆସିଲା। ଥ୍ରୀ ପିନ୍ ପ୍ଲଗ କୁ କେମିତି ଟୁ ପିନ୍ ସକେଟ ରେ ଲଗେଇ ହୁଏ, କୋଉ କୋଉ ମାନେ ଜାଣିଥିଲେ କମେଣ୍ଟ ରେ ନିଶ୍ଚିତ ଜଣେଇବେ। ରହିଲି, ଜୟ ଜଗନ୍ନାଥ।